ଗୋଆରେ ଅନୁଷ୍ଠିତ ମିସ୍ ଇଣ୍ଡିଆ ଚାର୍ମିଂ ପ୍ରତିଯୋଗିତାରେ ରନର୍ସ ଅପ୍ ଲାଭ କରିଛନ୍ତି ପୁରୀର ଗୌରବ ଅପର୍ଣ୍ଣା ଦାସ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଅପର୍ଣ୍ଣା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ନିଶ୍ଚିତ ଭାବେ ଆପଣ ପୁରୀର ଗର୍ବ। ଆମେ ଜାଣିବାକୁ ଚାହିଁବୁ ପୁରୀରୁ ଗୋଆ ଏବଂ ପ୍ଲାଟଫର୍ମର ସଫର କେମିତି ଥିଲା। ପୁରୀରୁ ତ ମୁଁ ଷ୍ଟାର୍ଟିଂ ମୋର ଏଇଠୁ ପୁରା ପିଲାବେଳରୁ ହିଁ ଏଇଠି ଅଛି। ମୁଁ ମାନେ ପୁରା ସ୍କୁଲିଂ ମୋର ଏଇଠି ପୁରୀରେ ପୁରା 10th ଯାଏଁ। ତାପରେ ମୁଁ ଭୁବନେଶ୍ୱରକୁ ଆସିଲି। ମୋର 11th 12th ସେଇଠି ସାଇନ୍ସ ନେଇଥିଲି, କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ତାପରେ ମୋର ମେନ୍ କରିୟରକୁ ଯେଉଁଟା ଆସିଲା ବ୍ୟାଚଲର୍ସ ଇନ୍ ଫ୍ୟାସନ୍ ଡିଜାଇନିଂ, LP ଲଭଲି ପ୍ରଫେସନାଲ ୟୁନିଭର୍ସିଟି ପଞ୍ଜାବ, ସେଇଠି ମୋର ଏବେ ଚାଲୁଛି। ମୁଁ ଗ୍ରାଜୁଏସନ୍ ସେଇଠି ହିଁ କରିବି। ଆଉ ତାପରେ ମୋତେ ବିୟୁଟି ପ୍ୟାଜେଣ୍ଟସ୍ରେ ବି ଯିବାକୁ ବହୁତ ଇଚ୍ଛା ଥିଲା, ଯେମିତିକି ମଡେଲିଂ ହେରିକା। ମୋର ବି ସେଥିରେ ସଉକ ଥିଲା, ଛୋଟବେଳୁ ସଉକ ଥିଲା, ବଟ୍ ମଝିରେ ମୁଁ ଛାଡ଼ି ଦେଇଥିଲି ସବୁ। ମାନେ ମାନେ ଏଇଟା ମୋର କରିୟରକୁ ମୁଁ ତାପରେ ନେଲିନି, ତାପରେ କହିଲି କିଏ ସାୟଦ ମାନିବେନି କ'ଣ। ମିସ୍ ଇଣ୍ଡିଆ ଚାର୍ମିଂ କମ୍ପିଟିସନରେ ଆପଣ ରନର୍ସ ଅପ୍ ହେଲେ, ସିଲେକ୍ସନ୍ ହେଲେ, ନିଶ୍ଚିତ ଭାବେ ତ ଗୋଟେ ଖୁସିର କଥା। ସେ ମାହୋଲଟା କେମିତି ଆମେ ଜାଣିବାକୁ ଚାହିଁବୁ, ଆକ୍ଚୁଆଲି କେତେ ଜଣ କମ୍ପିଟିଟର ଆପଣଙ୍କ ସହିତ ଥିଲେ ଏବଂ ସିଲେକ୍ସନ୍ ପ୍ରୋସିଜର୍ କେମିତି ଥିଲା, ରାମସିଓର କେମିତି କ'ଣ ସବୁ ଥିଲା। ସେଠି 37 ମାନେ 37ଟା କଣ୍ଟେଷ୍ଟେଣ୍ଟ ଥିଲେ, ଆଉ ସେଥିରେ ସମସ୍ତେ ହେଉଛନ୍ତି, ସମସ୍ତଙ୍କର କିଛି ନା କିଛି ସମସ୍ତଙ୍କ ପର୍ସନାଲିଟି ବହୁତ ଭଲ। ସମସ୍ତେ ତାଙ୍କର 100% ଦେଇଛନ୍ତି, ଏମିତି କହିବିନି ଯେ ମୁଁ ଏକଲା। ସମସ୍ତେ ବହୁତ ଭଲ କମ୍ପିଟେଟିଭ। ମୋର ଯିଏ ଅପୋଜିଟ୍ରେ ଥିଲେ ସମସ୍ତେ ବହୁତ ଭଲ ପ୍ରିପେୟାର୍ କରିଥିଲେ। ସେଠି ମୋର ମାନେ ଗୋଟେ ଅଲଗା ପ୍ରକାର ମାନେ କହିଗଲେ ଆଉଟ୍ ଅଫ୍ ମାଇ ଇମାଜିନେସନ୍, ଯେତିକି ବି ମାନେ ଏଇ ଯେ ମୁଁ ଆସିଛି ନା, ସେଥିରେ ସବୁ ପ୍ୟାରେଣ୍ଟସ୍ ତାଙ୍କ ବିନା ମୋର ଏଇଠି ମୁଁ ଆସିନଥାନ୍ତି। ଏଇ ଯେ ମୁଁ ଆସିଲି, ଆମେ ଜାଣିବାକୁ ଚାହିଁବୁ କମ୍ପିଟିସନ୍ କେତେ ଟପ୍ ଲେବୁଲ୍ରେ ଥିଲା, କାରଣ ଏତେ ଇଜି, ଏତେ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଆମେ କହିପାରିବା, ତ କମ୍ପିଟିସନ୍ର ଲେବୁଲ୍ କେମିତି ଥିଲା ଆପଣଙ୍କ ପାଇଁ। ହାର୍ଡ ଥିଲା, ମାନେ ଅଲଗା ପ୍ରକାର ବହୁତ ସାରା କମ୍ପିଟିସନ୍ ଆମର ଥିଲା, ଯେମିତିକି ଟ୍ୟାଲେଣ୍ଟ ରାଉଣ୍ଡ ଥିଲା। ଟ୍ୟାଲେଣ୍ଟ ରାଉଣ୍ଡରେ ବି ସେପଟେ ତାଙ୍କର ଗୋଟେ ଭିତରେ ସିଲେକ୍ସନ୍ ହୁଏ କି ଆଗକୁ ଯିବା କି ନାହିଁ। ତାପରେ ଗୋଟେ ଫଟୋ ସୁଟ୍ ଆମର ହେଉଥିଲା, ଯେମିତି ମାନେ ଆଗକୁ କିଏ ଗୋଟେ ଭଲ ମଡ଼େଲ, ଯେଉଁ ମୋତେ ଏଇ ଫଟୋଜେନିକ୍ ଟାଇଟଲ୍ଟା ମିଳିଛି, ଫଟୋ ସୁଟ୍ ସକାଶେ ହିଁ ମିଳିଛି। କେମିତି ଷ୍ଟ୍ରଗଲ୍ ଆପଣ କେମିତି କରୁଥିଲେ, ଆମେ ତ ଜାଣିଛୁ ଆପଣ, ଆମେ କହିପାରିବା ଆପଣ ତ ଫ୍ୟାସନ୍ ଡିଜାଇନିଂ ବର୍ତ୍ତମାନ କୋର୍ସ କରୁଛନ୍ତି ଏବଂ ଲକ୍ଷ୍ୟ ମଧ୍ୟ ଆଗକୁ ସେୟା ରହିଛି, ତ ଆପଣ କେତେ ଷ୍ଟ୍ରଗଲ୍ କରୁଥିଲେ ଏବଂ ବଡ଼ କଥା ହେଉଛି ବାପା ମମିଙ୍କର ଏନକରେଜ୍ କେତେ ଥିଲା। 100% ପୁରା ଫୁଲ୍ ସପୋର୍ଟ ମିଳିଥିଲା ମୋତେ, ଫ୍ୟାମିଲିରୁ ଫୁଲ୍ ସପୋର୍ଟ ମିଳିଥିଲା। ଇଭେନ୍ ମୁଁ ବି ଏତିକି ଆସିବାକୁ, ମୁଁ ଏତେ କନଫିଡେଣ୍ଟ ନଥିଲି ଏଥିରେ କି ମୋତେ ମିଳିବ କି ନାହିଁ, କିନ୍ତୁ ସେମାନେ ମୋ ଉପରେ ପୁରା ଫୁଲ୍ କନଫିଡେଣ୍ଟ ଥିଲେ। ନାହିଁ ତୁ ତୁ କିଛି ନା କିଛି ଟାଇଟଲ୍, ତୁ ଯା, ତୁ ଆଗ, ତୁ ହାରେ ପଛେ ତୁ ଆଉ ଥରେ ଯିବୁ କିଛି ନାହିଁ, ବଟ୍ ତୁ ଯା, ତୁ ଅଲରେଡ଼ି ଗୋଟେ ରାଉଣ୍ଡରେ ସିଲେକ୍ଟ ହେଇଯାଇଛୁ, ଆଉ ଥରେ କାହିଁକି ତୁ ପଛକୁ କାହିଁକି ଆସୁଛୁ, ଯା ଗୋଆ ଚାଲ, ଆମେ ବି ତୁ ଆସୁ ଯିବୁ। ମାନେ ଫୁଲ୍ ସପୋର୍ଟ ଦେଇଛନ୍ତି, ଫୁଲ୍ ଷ୍ଟ୍ରଗଲ୍ ଥିଲା। ମାନେ ମାସେ ଦୁଇ ମାସ ପୁରା କଣ୍ଟିନ୍ୟୁସ୍, ଯେତେବେଳେ ମୁଁ ଜାଣିଲି ମୁଁ ଅଲରେଡ଼ି ସିଲେକ୍ଟ ହେଇଯାଇଛି ଫାଇନାଲ୍ ରାଉଣ୍ଡରେ, ମାସେ ପୂର୍ବରୁ ଜଣାଥିଲା, କିନ୍ତୁ ମୁଁ ଘରେ କହିନଥିଲି 5 ଦିନ, କାହିଁକିନା ମୁଁ ନର୍ଭସ୍ ଥିଲି କ'ଣ ହିଁ କହିବେ ଘରେ। କିନ୍ତୁ ତେବେ କହିଲା ପରେ ମମ୍ମି ଚାଲ ଏବେଠୁ ପ୍ରିପେୟାର କର, ଚାଲେ ଏଇଟା କର, ଡ୍ରେସିଂ ତାପରେ ମେକଅପ୍ ଟୁ ନେଇକି ଇଭେନ୍ ଡାଏଟ୍ ବଗେରା ସବୁ। ଜାଣିବାକୁ ଚାହିଁବେ ଆପଣଙ୍କର ଆମ୍ବିସନ୍ କ'ଣ ଅଛି, ଯେହେତୁ ଆପଣ ପଞ୍ଜାବର ଜଲନ୍ଧରରେ ଲଭଲି ପ୍ରଫେସନାଲ ବିଶ୍ୱବିଦ୍ୟାଳୟରେ ଫ୍ୟାସନ୍ ଡିଜାଇନିଂ କରୁଛନ୍ତି, ଆପଣଙ୍କ ଆକ୍ଚୁଆଲି ଆମ୍ବିସନ୍ କ'ଣ ଅଛି। ଫ୍ୟାସନ୍ ଡିଜାଇନିଂ କହିପାରିବା କି, ବର୍ତ୍ତମାନ କେତେ ଖୁସି ଲାଗୁଛି ଏତେ ବଡ଼ ଆଚିଭମେଣ୍ଟ ଆପଣ ପାଇଲେ, କେତେ ଖୁସି ପୁରୀର ଝିଅ ଗୋଆରେ ଯାଇକି ପାଇଲା, ନିଶ୍ଚିତ ଭାବେ ଖୁସି। ବହୁତ ମାନେ ମୋଠୁ ଅଧିକ ମୋ ପ୍ୟାରେଣ୍ଟସ୍ ମାନେ ମୋଠୁ ଅଧିକ ପ୍ରାଉଡ଼ ଫିଲ୍ କରୁଛନ୍ତି, ସେଇଟା ମୋ ମାନେ ମୋ ପାଇଁକା ଗୋଟେ ବହୁତ ବଡ଼ କଥା, ମାନେ ବହୁତ ବଡ଼ କଥା। ସେଇଟା ସବୁ ମହାପ୍ରଭୁଙ୍କ ଯୋଗୁଁ, ଯାହା ବି ହେଇଛି ସବୁ ମହାପ୍ରଭୁ। ପୁରୀ ଯେହେତୁ ମୁଁ ବହୁତ ନିଜକୁ ମାନେ ବହୁତ ଲକି ଭାବୁଛି, ମୁଁ ଏଇଠି ପୁରୀରେ ଜନ୍ମ ହେଇଛି। ଥିଲା କମ୍ପିଟିସନ୍ର ଲେବୁଲ୍ କେମିତି ଥିଲା, ମାନେ ଆପଣ ଯେଉଁ 37 ଜଣ କମ୍ପିଟେଟର୍ ଥିଲେ ତା ଭିତରୁ ଆପଣଙ୍କୁ ଦିଆଗଲା ରନର୍ସ ଅପ୍ ଦିଆଗଲା, ଯେତେବେଳେ ଆପଣଙ୍କୁ ଡିକ୍ଲେୟାର ହେଲା ଆପଣ ରନର୍ସ ଅପ୍ ପାଇଲେ, ସେତେବେଳେ ଆପଣଙ୍କ ବାପା ମମି ଆପଣଙ୍କ ସହିତ ପ୍ରେଜେଣ୍ଟ ଥିଲେ, ତ ବାପା ମମିଙ୍କର ମନରେ କେତେ ଖୁସି ଥିଲା, ଆପଣ ବାପା ମମିଙ୍କ ମନରୁ କ'ଣ ଦେଖିଲେ ସେତେବେଳେ। ମାନେ ମାନେ ନାଁଟା କୁହା ହେଲା ଅପର୍ଣ୍ଣା ଦାସ ଥର୍ଡ ରନର୍ସ ଅପ୍, ମାନେ ଆଚ୍ଛା କିଏ ଆଉ କିଏ ହେଇଥିବ, ମେ ବି ବହୁତ ଜଣ ଅଛନ୍ତି, ମୁଁ ହେଇନଥିବି ନା ନା। ତାପରେ ଦେଖିଲି ମୋତେ ହିଁ ତମେ ଡାକୁଛନ୍ତି, ତ ୟୁ ଆର୍ ଅପର୍ଣ୍ଣା ଦାସ, ଲାଇକ୍ ଓକେ। ମୁଁ କିଛି ବୁଝିପାରୁନି ମୁଁ କରିବି କ'ଣ ସେଇଠି, ଆଣ୍ଡ ମୁଁ ସାମ୍ନାରେ ଦେଖୁଛି ବାପା ମମି ଦୁଇ ଜଣ ଲାଇକ୍ ତାଳି ସବୁ ସିଟି ସବୁ ମାରିକି, ମାନେ ଗୋଟେ ବହୁତ ପ୍ରାଉଡ଼ କଥା ଥିଲା ମୋ ପାଇଁ। ୟଙ୍ଗ ଜେନେରେସନଙ୍କ ପାଇଁ ଆପଣଙ୍କ ଆଡ଼ଭାଇସ୍ କରିବେ, କାରଣ ସମସ୍ତଙ୍କର ବି ଇଚ୍ଛା ଫ୍ୟାସନ୍ ଡିଜାଇନ୍ରେ କରନ୍ତୁ ପ୍ରାୟ ପିଲା, କିନ୍ତୁ ପୁରୀ ଯଦି କଥା ଆମେ କହିବା, ବିଲଙ୍ଗ ଯେହେତୁ ଆପଣ ପୁରୀରୁ କରୁଛନ୍ତି, ଶ୍ରୀକ୍ଷେତ୍ରରୁ କରୁଛନ୍ତି, ବିଶେଷ କରି ଓଡ଼ିଶା ଏବଂ ପୁରୀର ଝିଅମାନଙ୍କୁ ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ କି ତମର ଯାହା ବି ଇଚ୍ଛା ତମେ ସେୟା କର, ତମ ଡ୍ରିମ୍ ଯାହା କହୁଛ, ତମେ ଫ୍ୟାସନ୍ରେ ଯଦି ଯିବାକୁ ଚାହିଁ ତମେ ଯାଅ, କିଛି ନାହିଁ,
जदि मैंने या तुम कि मैंने कौच करनी तुम ड्रीम तुम एक्चुअली से ही तो तुम करुच से ही हार्डवर्क करुच तुम एत जदि तुम ऑलरेडी तुम हार्डवर्क तुम देखुं लोक जमी तुमको सपोर्ट करेंगे जिते जहाँ भी से पेरेन्ट्स जमी बुझे सब बड़ कथा हूँ करोना भाई पैंडेमिक सिचुएशन में आज गोवा गले ये सब किसी अचिवमेंट कले तो कमी कौन कह बर्तन मन में खुशी बहुत खुशी लाइक कही हेनी मैंने कौन कह मैंने बहुत बड़ कथा ये मोबाइल कि पैंडेमिक समय रे भी लाइक सब मैंने पैंडेमिक टाइम रे भी सेठी मैंने निजक भी प्रिपेयर करके जीवापेगा भी सेटा भी बहुत बड़ा दरकार मैं कॉन्फिडेंट कॉन्फिडेंस दरकार जोड़ा कि कॉन्फिडेंस थी आप रनर्स अप पाइबे विनिंग करेंगे कॉन्फिडेंस थी ना कॉन्फिडेंस कह मोर पेरेंट्स अधिक कॉन्फिडेंट से मोटू अधिक कॉन्फिडेंट थे कि नहीं तू किसी ना कि तो पाइबु मैंने आमको से तो भरोसा अच्छे तू बच्चे तू चले बस तू चले तू किसी तू हारे भी आम फुल सपोर्ट अच्छे तू नेक्स्ट पेजेंट जी कौन है आगे अच्छे तो तू 19 वर्ष आगे बहुत अच्छी तापरे इटा गोटे पाइला परे नुआ गोटे नुआ नुआ हाँ हाँ आम सहित थे अपना दास जेकिपर मिस इंडिया चार्मिंग कंपिटिशन रनर्स अप हाथ निहाती भाव में आम अर्गस न्यूज तरफ भविष्य किभ उज्जवल हो कामना करवा निश्चित भाव में बापा माँ अखंड कहींपर एनकरेज थी और सब बड़ कथ हूँ महाप्रभु आशीर्वाद थी सकाश से ये बाट अचिवमेंट कले निश्चित भाव में कहीपर तर भविष्य उज्जवल हो पूरी भिडियो जन सनातन आलोका सुतोष अर्गस न्यूज़।